ଆଜିର ପ୍ରେସ୍ ମିଟ୍ର ମୂଳ ଲକ୍ଷ୍ୟ ହେଲା 26-28 ପର୍ଯ୍ୟନ୍ତ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭୁବନ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ପୁରା ଦାୟିତ୍ୱ ନେଇଛି ପ୍ରଶାସନ। ତା'ର ସଭାପତି ହେଉଛନ୍ତି ଉପଜିଲ୍ଲାପାଳ କାମାକ୍ଷା ନବାବ। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇଭଳି ଯେଉଁ ମହୋତ୍ସବ ହେଉଛି ବିଗତ ଦିନ ବ୍ୟବଧାନ ପରେ, ମୁଁ ତ ତାଙ୍କୁ ବି ଧନ୍ୟବାଦ ଦେବି। ଯେଉଁ ବନ୍ଧୁମାନେ ଗୋଟେ କମିଟି ତିଆରି କରି ଏଥିରେ ସହଯୋଗ ଭାରି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁ ବୁଦ୍ଧେଶ୍ୱର ମନ୍ଦିରରେ ହେଉଛି, ତାଙ୍କର ଗୋଟେ କମିଟି ଅଛି, ସେ କମିଟିର ସଭ୍ୟମାନଙ୍କୁ ଏଥିରେ ରଖିଥିଲେ ଟିକିଏ ଭଲ ହୋଇଥାନ୍ତା, ଏବଂ ଦଳଗତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କୁ ଏଥିରେ ଟିକିଏ ସାମିଲ କରିଥିଲେ ଆହୁରି ସରସ ସୁନ୍ଦର ହୋଇଥାନ୍ତା। ଏବଂ ତାପରେ ବି ଯାହା ହେଉ, ଯେହେତୁ ସମୟ ବହୁତ କମ୍ ଅଛି, ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଯେଉଁ ଦିନେ ଦୁଇ ଦିନ ମଝିରେ ଅଛି, ସେଇ ଭିତରେ ଅନେକ ଗୁଣୀ ଜ୍ଞାନୀ ଲୋକ ଭୁବନ ଅଞ୍ଚଳରେ ଅଛନ୍ତି, ଏ ବାଜିରାଉତର ମାଟି ସମସ୍ତଙ୍କୁ ଟିକିଏ ସେ ସାମିଲ କଲେ ଏ ମହୋତ୍ସବ ଆହୁରି ସୁନ୍ଦର ସରସ ହୋଇପାରନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।